ଖୁବ୍ ଚର୍ଚ୍ଚାରେ ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାରଙ୍କ ମୁଭି ଓ ମାଇ ଗଡ୍ ଟୁ, ଯାହାର ଟ୍ରେଲର ରିଲିଜ ହୋଇସାରିଛି। ଗୁରୁବାର ଏହି ମୁଭିର ଏକ ଗୀତ ହର ହର ମହାଦେବ ରିଲିଜ ହୋଇଛି। ଏହି ଗୀତରେ ଅକ୍ଷୟ କୁମାର ଶିବ ତାଣ୍ଡବ ପରଫର୍ମ କରୁଥିବାର ନଜର ଆସିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଗୀତକୁ ନେଇ ଚର୍ଚ୍ଚା ହେଉଛି, ଯାହାର କମ୍ପୋଜ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ବିକ୍ରମ ମନ୍ରୋଜ। ସେ ଏହି ଗୀତକୁ ଗାଇଛନ୍ତି ମଧ୍ୟ। ଏହାର ଲିରିକ୍ସ ଲେଖିଛନ୍ତି ଶେଖର ଅସ୍ତିତ୍ୱ। ଏହି ଗୀତରେ ଅଭିନେତା ଅକ୍ଷୟ କୁମାର ଶିବ ତାଣ୍ଡବରେ ମଗ୍ନ ଥିବା ଦେଖାଯାଇଛି। ତେବେ ଅକ୍ଷୟ କୁମାରଙ୍କ ଏହି ମୁଭି ଟ୍ରେଲର ରିଲିଜ୍ ହେବା ପରଠାରୁ ହିଁ ବିବାଦ ମଧ୍ୟରେ ଫସି ଯାଇଛି। ଫିଲ୍ମର କିଛି ସିନ୍କୁ ନେଇ ୟୁଜର୍ସ ଆପତ୍ତି କରିଥିଲେ। ଏହାପରେ ସେନ୍ସର ବୋର୍ଡର ରିଭାଇଜିଂ କମିଟି ଏହି ଆପତ୍ତିକୁ ନେଇ ଏଥିରେ 20 କଟ୍ସ ଦେବାକୁ ରାଜି ହୋଇଥିଲେ। ଏହା ସହ ଫିଲ୍ମକୁ ଏ ଅର୍ଥାତ୍ ଆଡଲ୍ଟ ସାର୍ଟିଫିକେଟ୍ ଦେବାକୁ କଥା ହୋଇଥିଲା। ତେବେ ଏହି ଫିଲ୍ମରେ ଅକ୍ଷୟ କୁମାର ଭଗବାନ ଶିବଙ୍କ ଭୂମିକାରେ ନଜର ଆସିବେ। ଏଥିରେ ତାଙ୍କ ସହ ପଙ୍କଜ ତ୍ରିପାଠୀ ବି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।